ନମସ୍କାର, ବିଏସ୍ଟି ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯଦି ସୁଭଦ୍ରା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଆଣିବା ପାଇଁ ଚାହୁଁଛ, ତା ପୂର୍ବରୁ ଏଇସବୁ ଚେକ୍ କରିନିଅ ତୁମର ଠିକ୍ ଅଛି କି ନାହିଁ। କ'ଣ ସବୁ ଚେକ୍ କରିବେ, ଏହି ଭିଡ଼ିଓରେ କୁହାଯିବ। ଯେଉଁମାନେ ନୂଆ ଆବେଦନ କରିଥିଲେ ସୁଭଦ୍ରା ଯୋଜନାରେ, ତାଙ୍କର ଟଙ୍କା ଜାନୁଆରୀ 14ରେ ଆସିବ ବୋଲି କୁହାଯାଉଛି। ଜାନୁଆରୀ 14 ହେଉଛି ମକର ସଂକ୍ରାନ୍ତି। ଜାନୁଆରୀ 14ରେ ଆସିବ ବୋଲି କୁହାଯାଉଛି। ତା ପୂର୍ବରୁ ଏଇସବୁକୁ ଯାଞ୍ଚ କରିନିଅ। ଯଦି ଏଇସବୁ ତୁମର ଠିକ୍ ଥିବ, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ ସୁଭଦ୍ରାର 5000, 10,000 ଏକାଥରେ। ତ ଆସନ୍ତୁ ଜାଣିବା କ'ଣ ସବୁ ଚେକ୍ କରିବ। ସେଥିପାଇଁ ସର୍ବପ୍ରଥମେ ସୁଭଦ୍ରା ପୋର୍ଟାଲକୁ ଆସନ୍ତୁ। ଆସିବା ପରେ ଏଠି ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ, ତୁମର ସ୍ଥିତିରେ କ'ଣ ଶୋ କରୁଛି। ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଅପେକ୍ଷା କରନ୍ତୁ, ଆପ୍ରୁଭ୍ ନିଶ୍ଚିତ ହେବ। ଯଦି ସେଇଠି ଆପ୍ରୁଭ୍ ଶୋ କରୁଛି, ତାପରେ କ'ଣ ଚେକ୍ କରିବ, ଆସନ୍ତୁ ଜାଣିବା। ତାପରେ ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି ଗୋଟେ ଅପସନ୍, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଆକୁ ଥରେ ଚେକ୍ କରିନେବା ଆବଶ୍ୟକ। ଦେଖନ୍ତୁ, ଏଇଟା ହେଉଛି NPCI reject list. ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ନଥିବ ବା ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଥିବ, ତାଙ୍କର ଏହି ଲିଷ୍ଟରେ ନାଁ ଥିବ। ଯଦି ଏହି ଲିଷ୍ଟରେ ନାଁ ଥିବ, ତାହେଲେ ନିହାତି ଆବଶ୍ୟକ ତାଙ୍କ ବ୍ୟାଙ୍କକୁ ଯାଇକି ଠିକ୍ କରିନିଅନ୍ତୁ, ଯେହେତୁ ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ। ଏଠି କେମିତି ଜାଣିବେ ତୁମର ନାମ ଅଛି କି ନାହିଁ? ସେଥିପାଇଁ ସର୍ବପ୍ରଥମେ ଜିଲ୍ଲାକୁ ଦେଖନ୍ତୁ, ତୁମର କେଉଁ ଜିଲ୍ଲା ସେ ଜିଲ୍ଲାକୁ ବାଛନ୍ତୁ। ଜିଲ୍ଲା ପରେ ବ୍ଲକ୍ ଦେଖନ୍ତୁ। ବ୍ଲକ୍ ପରେ ତୁମର ପଞ୍ଚାୟତ ଆସିଯିବ। ତାପରେ ଦେଖନ୍ତୁରେ କ୍ଲିକ୍ କରନ୍ତୁ। ତାପରେ PDF ଗୋଟେ ଡାଉନଲୋଡ଼୍ ହୋଇଯିବ। ତାପରେ ତୁମର ଏରିଆ ଅନୁସାରରେ ନାଁ ଦେଖିପାରିବ, ତୁମ ନାମ ଅଛି କି ନାହିଁ। ଯଦି ତୁମର ନାଁରେ ଲିଷ୍ଟ ଥାଏ, ତାହେଲେ ତୁମର ବ୍ୟାଙ୍କକୁ ଯାଇକି ଠିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ କ'ଣ ଚେକ୍ କରିବେ ସେ। ତାପରେ ତୁମେ ତୁମର ସୁଭଦ୍ରାରେ କେଉଁ ଆକାଉଣ୍ଟ ଡିବିଟି ଅଛି କି ନାହିଁ, ତାକୁ ବି ନିହାତି ଚେକ୍ କରିବା ଆବଶ୍ୟକ। ସେଥିପାଇଁ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ NPCI। NPCI ଲେଖିଲା ପରେ ଏଠି ଆସିଯିବ NPCI portal. ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଥ୍ରୀ ଡଟ୍, ଆକୁ କ୍ଲିକ୍ କରନ୍ତୁ। ଏଠି ଲେଖା ଅଛି କଷ୍ଟମର, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଲେଖା ଅଛି ଭାରତ ଆଧାର ସିଡ଼ିଂ ଏନେବଲର ବେସ୍, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଠି ଯେହେତୁ ଏଠି ଆମେ ଚେକ୍ କରିବା ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଡିବିଟି ଅଛି, ତ ଏଠି ଚେକ୍ କରିବେ ଆଧାର ମ୍ୟାପ୍ ଷ୍ଟେଟସ୍, ଆକୁ କ୍ଲିକ୍ କରନ୍ତୁ। ତାପରେ ଯେଉଁମାନେ ସୁଭଦ୍ରାରେ ଆବେଦନ କରିଛନ୍ତି, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ ବା ମୋବାଇଲ ବି ଆବଶ୍ୟକ। ଯେହେତୁ ଆଧାରରେ ଲିଙ୍କ ହୋଇଥିବା ମୋବାଇଲରେ OTP ଯିବ, ଏଇଠି OTP enter କରିବେ। ଆଧାର ନମ୍ବର 12 ଡିଜିଟ୍ର ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ଦିଅନ୍ତୁ। ତାପରେ ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ଷ୍ଟେଟସ୍କୁ କ୍ଲିକ୍ କରନ୍ତୁ। ଏଠି ଶୋ ହୋଇଯିବ ଷ୍ଟେଟସ୍। ଯଦି ଏଠି ଷ୍ଟେଟସ୍ରେ ଶୋ କରିବ ଡିବିଟି ଫୁଲ୍ ଏନେବେଲ୍ଡ, ତାହେଲେ ଜାଣିବେ ତୁମର ଡିବିଟି ଅଛି। ଏହି ବ୍ୟାଙ୍କର ବି ନାମ ସବୁ ଡିଟେଲ୍ସ ଆସିଯିବ। ଯଦି ସେଇଠି ଦେଖେଇବ not active for DBT ବା ଲେଖିଥିବ not enable for DBT, ତାହେଲେ ଡିବିଟି ତୁମର ନାହିଁ। ତା ପୂର୍ବରୁ ଡିବିଟି କରିନିଅନ୍ତୁ ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ। ଯେହେତୁ ସୁଭଦ୍ରା ଟଙ୍କା ଡିବିଟି ନ କଲେ ଟଙ୍କା ଆସିବନି, ସେଥିପାଇଁ ଡିବିଟି ନିହାତି ଆବଶ୍ୟକ। ଯଦି ଡିବିଟି କେମିତି ନୂଆ କରାଯାଏ ଜାଣିନାହାନ୍ତି, ତାହେଲେ ଏହି NPCI ପୋର୍ଟାଲରେ ଆସିକି ଯେଉଁଠି ଲେଖା ହେଇଛି ଆଧାର ସିଡ଼ିଂ ଡିସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖା ହେଇଛି ଆଧାର ନମ୍ବର ଏଣ୍ଟର କରନ୍ତୁ। ତାପରେ ଏଠି ସିଡ଼ିଂରେ ଯଦି ନୂଆ କରୁଛନ୍ତି ପୁରା, ତାହେଲେ ସିଡ଼ିଂରେ କ୍ଲିକ୍ କରନ୍ତୁ। ତାପରେ ଏଠି ବ୍ୟାଙ୍କର ନାଁ ଅଛି, ଦେଖନ୍ତୁ। ତୁମର କେଉଁ ବ୍ୟାଙ୍କରେ ଡିବିଟି କରିବା ପାଇଁ ଚାହୁଁଛ, ସେହି ବ୍ୟାଙ୍କକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଯେହେତୁ ନୂଆ କରୁଛନ୍ତି ଡିବିଟି, ଏଠି ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରନ୍ତୁ। ତାପରେ ଆକାଉଣ୍ଟ ନମ୍ବର, ଯେଉଁ ବ୍ୟାଙ୍କ ତୁମେ ସେଠି ସିଲେକ୍ଟ କରିଛ, ସେଇ ବ୍ୟାଙ୍କରେ ଲେଖା ହେଇଥିବ ପାସବୁକ୍ରେ, ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। କନଫର୍ମ ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ନମ୍ବର ଆଉ ଥରେ ଏଣ୍ଟର କରନ୍ତୁ। ତାପରେ ଟିକ୍ କରନ୍ତୁ, ଏଠି କ୍ୟାପଚା ଦିଅନ୍ତୁ, ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ସେମ୍ ପ୍ରୋସେସ୍ ରହିବ। ଆଧାରରେ ଲିଙ୍କ୍ ହୋଇଥିବା ମୋବାଇଲ୍ ନମ୍ବରରେ ଓଟିପି ଯିବ। ଓଟିପି ଦେଲା ପରେ ଏଠି ପ୍ରୋସେସ୍ରେ ଚାଲିବ। ପ୍ରୋସେସ୍ ସରିଲା ପରେ ଡନ୍ ଆସିଯିବ, ସକ୍ସେସଫୁଲ୍। ତାପରେ ଆସିକି ଏଠି ଷ୍ଟେଟସ୍ ଚେକ୍ କରିପାରିବେ। ଆଧାର ମ୍ୟାପ୍ ଷ୍ଟେଟସ୍ ଦେଖିବେ, ଏଠି ତୁମର ଡିବିଟି ଆକ୍ଟିଭ୍ ହେଲା କି ନାହିଁ। ଯଦି ତୁମେ ଆଜି କରୁଛ ତ ଆଜି ଡେଟ୍ ସେଠି ଶୋ କରିବ, ଯେଉଁଦିନ କରୁଛ ସେଇଦିନ ସେଠି ଡେଟ୍ ଶୋ କରିବ। ଜାଣିବ ତୁମର ଡିବିଟି ଆକ୍ଟିଭ୍ ହୋଇଗଲା। ତାପରେ ନିଶ୍ଚିତ ବସନ୍ତୁ, ଟଙ୍କା ଆସିଲେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଯିବ।